ନମସ୍କାର। ତ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଟପିକ୍ ହେଲା ଏକ୍ଜାମ୍ ବିଷୟରେ କଥା ହେବା। ତ ଆଗକୁ ଏକ୍ଜାମ୍ ଅଛି। ତ ପିଲାମାନେ ଏକ୍ଜାମ୍ ନା ଶୁଣିଲା ମାନେ ସେମାନେ ଡରିଯାଆନ୍ତି ଆଉ ପଢ଼ା ମନେ ପଡ଼େନି। ତ ବାପା ମାଆଙ୍କ କଥା, ଟେନସନ୍, ତ ଆଉ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ, ଯେମିତି ମୁଁ ଫେଲ୍ ହେଇଯିବି, ଭଲ ମାର୍କ ଆସିବ କି ନାହିଁ, ତ ଲୋକ କ'ଣ କହିବେ। ଦେଖନ୍ତୁ, ଯଦି ସେମିତି ଭାବୁଛନ୍ତି ତେବେ ମନରୁ ହଟେଇ ଦିଅନ୍ତୁ। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ମନରୁ ପୁରା ଭୟ କେବେ ଆସିବନି। ତ ଏକ୍ଜାମ୍ ପାଇଁ ଆପଣମାନେ ପୁରା ପ୍ରିପେୟାର ହେବେ, ପୁରା ରେଡ଼ି ରହିବେ। ଦେଖନ୍ତୁ, ଆପଣ ଯଦି ଭୟ କରୁଛନ୍ତି ନା, ତେବେ ପଢ଼ା ନଥିବାରୁ ନୁହେଁ, ବରଂ ଭୟରେ ଆତ୍ମବିଶ୍ୱାସ କମିଯାଏ। ତ ଆପଣ ଯଦି ସେମିତି ଡରୁଛନ୍ତି, ତେବେ ଡରନ୍ତୁ ନାହିଁ। ଏମିତି କଥାରେ ଅଛି, ଯିଏ ଡରିଲା ସିଏ ମରିଲା। ତ ଦେଖନ୍ତୁ, ସବୁ ପଢ଼ିବା ଦରକାର ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ପଢ଼ନ୍ତୁ। ଆଉ ଯେତିକି ପଢ଼ିଛନ୍ତି ଭଲକି ପଢ଼ନ୍ତୁ, ଆଉ କମ୍ ପଢ଼ନ୍ତୁ, ଭଲକି ପଢ଼ନ୍ତୁ। ଯଦି ଆପଣ ପଢ଼ିକି ମଧ୍ୟ ଭୁଲି ଯାଉଛନ୍ତି, ତେବେ ଗୋଟିଏ କାମ କରନ୍ତୁ, ଯେଉଁଟା ଆପଣ 30 କି 40 ମିନିଟ୍ ଗୋଟେ ଟାଇମ୍ ସେଟ୍ କରନ୍ତୁ। ଯେତିକି ଆପଣ ପଢ଼ିଛନ୍ତି ଖାଲି ଦେଖନ୍ତୁ ଆଉ ଲେଖନ୍ତୁ, ଆଉ ସେତିକିରେ ଆପଣ ମନେ ରହିବ ଆଉ କନଫିଡେନ୍ସ ବଢ଼ିବ। ଏକ୍ଜାମ୍ ପାଇଁ ଭୟ କମିଯିବ। ଘରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଯେତିକି ଆପଣମାନେ ପ୍ରାକ୍ଟିସ୍ କରିବେ, ସେତିକି ଆପଣ ଏକ୍ଜାମ୍ ଦିନ ଡର ଲାଗିବ ନାହିଁ। ଘରେ ଟାଇମ୍ ସେଟ୍ କରନ୍ତୁ, ମୋବାଇଲ୍ ଦେଖିବା ବନ୍ଦ କରନ୍ତୁ, ନେଗେଟିଭ୍ କଥା ଭାବନ୍ତୁ ନାହିଁ, ଯେମିତି ମୁଁ ପାରିବି ନାହିଁ। ଏଇ କଥା ହେଉଛି ସବୁଠୁ ଜୀବନର ବଡ଼ ସତ। ଆଉ ଆଜିଠୁ ଆପଣମାନେ ଭାବନ୍ତୁ, ମୁଁ ପାରିବି, ଚେଷ୍ଟା କରିବି, ଭବିଷ୍ୟତ ପାଇଁ ଭଲ। ଆପଣମାନେ ଯାହା ମନରେ ଭାବୁଛନ୍ତି ନା, ସେଇ ପରୀକ୍ଷା ମନ କାମ କରିବ। ସାଙ୍ଗମାନେ, ଶେଷରେ ଏଇଆ କହିବି ଯେ ଏକ୍ଜାମ୍ ହେଉଛି ଜୀବନର ଗୋଟିଏ ପାର୍ଟ। ତ ଏକ୍ଜାମ୍ ଜୀବନ ସବୁ କିଛି ନୁହେଁ। ତ ପାସ୍ ହେଲେ ମଧ୍ୟ ଶିଖିବା ବନ୍ଦ ନୁହେଁ, ଫେଲ୍ ହେଲେ ମଧ୍ୟ ଜୀବନ ଶେଷ ନୁହେଁ। I Hope A video କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ଜଣାଇବେ।